ଭଲ ସଫା ବୋତଲରେ ସଫା କରିବା, ଗୋଟେ ଭଲ ପାତ୍ରରେ ପାଣି ଫୁଟେଇକି ଥଣ୍ଡା କରିବା, ଥଣ୍ଡା କରିକି ଛାଣିକି ଏ ଓଆର୍ଏସ୍କୁ ଥଣ୍ଡା ହେଇଗଲା ପରେ ଫେଣ୍ଟି ଦେବେ, ଫେଣ୍ଟି ଦେଇକିରି ସେ ବୋତଲରେ ଭର୍ତ୍ତି କରିଦେବେ। ଏ ଛୁଆକୁ ଯେତେ ଥର ତୁମେ ପିଇବାକୁ ଦେଇପାରିବ ତାକୁ 24 ଘଣ୍ଟା ମଧ୍ୟରେ ଛୁଆକୁ ଖାଇ ପିଇବାକୁ ଦେବ। ଆଉ ଏଇଟା ହେଲା ଜିନ୍ ବଟିକା। ଜିନ୍ ବଟିକା କେତେ ମାସ ହେଇଛି ଛୁଆକୁ? 17 ମାସ। 17 ମାସ ଯଦି ହେଇଛି ଏଇ ଛୁଆକୁ ଗୋଟାଏ ନେଖା ଦେବ। ଆଉ କେତେ ଦିନ ଦେବ? 14 ଦିନ ଯାଏ ଦେବ। ଆଉ ଦୁଇଟା ନେଇଯାଆନ୍ତୁ। ମନେ ରହିଲା ତ? ହଁ ମନେ ରହିଲା। ପାଣିକି ଭଲ ଭାବେ ଛାଣିକି ORS ଗୋଳେଇକି ଦେବେ। ଏଇ ORS ଯେଉଁ ଆମେ ବି ଦେଉଛୁ ମେଡ଼ିକାଲ ତରଫରୁ, ବାହାରେ ବି ମିଳୁଛି, ଦୋକାନ ମେଡ଼ିସିନ ଦୋକାନରୁ ବି କିଣିକି ନେଇପାରିବେ। ଗୋଟେ ଲିଟର ବୋତଲ ପାଣିରେ ଗୋଟେ କେବଳ ORS ପାଉଡର ଗୋଳେଇବୁ, ଅଧିକ ପାଣି ଦେବ ନାହିଁ, ଦେଲା ମାତ୍ରେ ସେଇଟା କାମ କରିବ ନାହିଁ। ଯଦି ତୁମ ପାଖରେ ଲିଟ୍ରିକା ବୋତଲ ନାହିଁ ତାହେଲେ ଗୋଟେ ଲିଟ୍ରିକା ମଗ କିମ୍ବା ଗୋଟେ ବେଲାରେ ତାକୁ ଢାଙ୍କୁଡ଼ି ମାନେ ଘୋଡ଼େଇକି ରଖ। ମନେ ରଖିଥିବ ଏ ପାଣିଟା ଗୋଳେଇଲା ମାତ୍ରେ 24 ଘଣ୍ଟା ପର୍ଯ୍ୟନ୍ତ ଦେବ, ତାପରେ ଛୁଆକୁ ଆଉ ପାଣି ଦେବ ନାହିଁ, ଏ ପାଣି ପକେଇଦେବ। ତାପରେ ନୂଆ ପ୍ୟାକେଟ୍ ଖୋଲି ପୁଣି ଲିଟ୍ରେ ପାଣିରେ ଗୋଳେଇବ। ତେଣୁ ଯେତେବେଳେ ORS ପାଉଡରଟା ପ୍ରସ୍ତୁତ କରିବ ମନେ ରଖିବେ ଏଇ ORS ପାଉଡର ପଛପାଟି ଲେଖାଯାଇଛି, ତାକୁ ପଢ଼ି କେବଳ ସେ ORS ପ୍ରସ୍ତୁତ କରିବେ। ବୁଝିଲ ଅପା? ଯେତେବେଳେ ଛୁଆକୁ ତେଳ ଝାଡ଼ା ହେବ ସେତେବେଳେ ଛୁଆକୁ ମା' କ୍ଷୀର କିମ୍ବା ଖାଇବା ପାଇଁ ବନ୍ଦ କରିବ ନାହିଁ, ସବୁବେଳେ ତାକୁ ଖାଦ୍ୟ ଖାଇବା ପାଇଁ ଦେଉଥିବୁ। ଛୁଆର ଝାଡ଼ା ବନ୍ଦ ହେବା ପରେ ମଧ୍ୟ ସେ ଯେତିକି ଥର ଖାଉଥିଲା ତା'ଠାରୁ ଗୋଟାଏ ଥର ଅଧିକ ଖାଇବା ପାଇଁ ଦେବ, ଯାହାଫଳରେ ଛୁଆଟା ଅତି ଶୀଘ୍ର ସୁସ୍ଥ ହୋଇଯିବ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।